ସବୁ ଘରୁ ପଳାଇଥିଲେ ତ ବାହାରୁ ସବୁ ଯା ଚାଳ ଉପରେ ଚାଳ ଉପରେ ସେତିକି ସେଟା କିନ୍ତୁ ଲାଗିଛି ଆହୁରି ପାଣି ପକେଇକି ହେଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ପାଖାପାଖି 4:30 ହୋଇଥିବ ଘରେ ସମସ୍ତେ ଗୋଟେ ପ୍ରକାର ପରିବାର ସମସ୍ତେ ଶୋଇଥିଲେ ତିନିଟି ପରିବାର ଭିତରେ ଶୋଇଥିବା ଅବସ୍ଥାରେ ହିଁ ଗୋଟେବେଳେ ଅଗ୍ନିକାଣ୍ଡ କେମିତି କୋଉ କାରଣ ଘଟିଲା ତାହା ତ ଜଣାପଡ଼ିନଥିଲା କିନ୍ତୁ ଗ୍ୟାସ୍ ଯେତେବେଳେ ବିସ୍ଫୋରଣ ହେଲା ସେତେବେଳେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ ଏବଂ ସମସ୍ତଙ୍କ ଭିତରେ ଶବ୍ଦ ଶୁଖିଥିଲା ସେତେବେଳେ ସାହି ପଡ଼ିଶା ଲୋକ ଜମା ହୋଇଥିଲେ ଏବଂ ଦେଖିବାକୁ ପାଇଲେ ଯେ ହୁତୁହୁତୁ ହେଇ ଘର ଜଳୁଛି ଯାହା ଆପଣ ଭିଜୁଆଲ ଏକ୍ସକ୍ଲୁସିଭ୍ ଭିଜୁଆଲ ଓଟିଭିରେ ଦେଖୁଥିଲେ ଯେ ହୁତୁହୁତୁ ହେଇ ଘରଟି ଜଳିଲା ଯେତେବେଳେ ସେତେବେଳେ ଗୋଟେ ପ୍ରକାର ସମସ୍ତେ ଏକାବାର ଲାଗିପଡ଼ିଲେ ଯେ ନିଆଁକୁ କେମିତି ଆୟତ୍ତ କରିବା ତ ସମସ୍ତେ ପ୍ରକାର ଲାଗିପଡ଼ିଥିଲେ ତଥାପି ଆୟତ୍ତ କରିପାରିନଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚି ପାଖାପାଖି 2 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଯାଇ ଏବେ ବର୍ତ୍ତମାନ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ନିୟତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିଭାଇ ଦିଆଯାଇଛି ଏବଂ ଯଦି କହିବା ମୁଁ ଚିତ୍ର ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ପୁରା ସମ୍ପୂର୍ଣ୍ଣ କମଳାପଦର ଗାଁର ଯେଉଁ ରହିଛନ୍ତି 3ଟି ପରିବାର କାମ୍ପ ଜେନା ଭୁବନୀ ପାହାନ କୁନ୍ତଳା ପାହାନ ଏବଂ ସମସ୍ତଙ୍କ ପରିବାରର ଯେତେବେଳେ ସମ୍ପୂର୍ଣ୍ଣ 10 ପ୍ରକାର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘରେ ଯେଉଁ ଆସବାବପତ୍ର ଥିଲା ଏବଂ ଘରେ ଯେଉଁ ଚାଉଳ ଥିଲା ଘରେ ଯେଉଁ ବିରୋଧର ଡକ୍ୟୁମେଣ୍ଟ ଥିଲା ଏବଂ ବିଲ ପଟା କୁହାଯାଉ କିମ୍ବା ଟଙ୍କା ଥିଲା ଏବଂ ଅନ୍ୟପଟେ ବଳରାମ ପ୍ରଧାନଙ୍କ ପଡ଼ିଶା ଘର ମଧ୍ୟ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଅନ୍ୟପଟେ ଯଦି କହିବା ପରିବାର ଲୋକେ ଗୋଟେ ପ୍ରକାର ହାହାକାର ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀଙ୍କ 2 ଘଣ୍ଟା ପରେ ଯେତେବେଳେ ଅକ୍ଲାନ୍ତ ପରିଶ୍ରମ କରି ନିଆଁକୁ ଆୟତ କରାଯାଇଛି କିନ୍ତୁ ଗୋଟେ ପ୍ରକାର ଘରର ଆଉ କିଛି ବିଷ କହିଲେ ଆଉ କିଛି ବି ନାହିଁ ଯଦି କହିବା ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଗ୍ୟାସ୍ ମଧ୍ୟ ବିସ୍ଫୋରଣ ହୋଇଛି ତ ଗ୍ୟାସ୍ରେ ହୁଏତ ପରିବାର ଲୋକ କାହାର କ୍ଷତି ହୋଇନାହିଁ କିମ୍ବା ସମସ୍ତେ ଗୋଟେ ପ୍ରକାର ବାହାରକୁ ଚାଲି ଆସିଥିଲେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଯେତେବେଳେ ବିସ୍ଫୋରଣ ଘଟିଥିଲା ଏବଂ ଅନ୍ୟପଟେ ଯଦି କହିବା ପରିବାର ଲୋକ ଆମ ସାଥିରେ ଅଛନ୍ତି ପଚାରି ବୁଝିବା ଯେ କ'ଣ କହିବେ କେମିତି ନିଆଁ ଘଟିଲା କେମିତି ଅଗ୍ନିକାଣ୍ଡ ଘଟିଲା ଆଉ କେମିତି ଘରର କ'ଣ କ'ଣ ଜିନିଷ କ୍ଷତି ହୋଇଛି ଆପଣଙ୍କର କେମିତି ଅଗ୍ନିକାଣ୍ଡ ଘଟିଲା ସେଠି ଜାଣିଛି ଯେଉଁଠି ଘର ନିଆଁଥିଲା ତାପରେ ଗ୍ୟାସ୍ ବିସ୍ଫୋରଣ ହେଲି ସେ ଘର ଟୋଟାଲି ନିଆଁକୁ ଆଉ କଣ୍ଟ୍ରୋଲ କରିହେଲାନି ସେ ଭିତରକୁ ଆଉ ଯାଇ ହେଲାନି ଘରର ସମସ୍ତ ଜିନିଷପତ୍ର ଇମ୍ପୋର୍ଟାନ୍ସ କାଗଜପତ୍ର ଯାହା କିଛି ବି ଥିଲା ସବୁ ଯାକ ଜଳିଯାଇଛି ଘର ଘରର ପରିସ୍ଥିତି କେମିତି ଥିଲା ମାନେ ଚାଳ ଘର ନା କେମିତି କଚରା ବଖରା ଘର ପଡ଼ି ଯାଇଛି ଆପଣଙ୍କ ଆପଣଙ୍କ ପଡ଼ିଶା ଘର ବି ନିଆଁ ଲାଗିଛି ପଡ଼ିଶା ଘରର ଲୋକ ମଧ୍ୟ ଅଛନ୍ତି ପଚାରି ବୁଝିବା କ'ଣ କହିବେ ଆପଣ ଘର କେମିତି କୋଉ ଅବସ୍ଥାରେ ଆପଣ ଶୋଇଥିବା ଅବସ୍ଥାରେ କେମିତି ନିଆଁ ଲାଗିଲା କେମିତି କେତେ ବଖରା ଘର ଆପଣଙ୍କର କ୍ଷୟକ୍ଷତି ହେଇଛି ଚାରି ବଖରା ଘର ଜିନିଷ ପତ୍ର ସବୁ ଆଉ କିଛି ହେଲେ ନାହିଁ ସବୁ ଯେତେବେଳେ ନିଆଁ ଲାଗିଲା କିଛି ଜିନିଷ ବାହାରକୁ କାଢି ପାଇଲେନି ଆଉ ନାଇଁ କିଛି ହେଲେ କାଢି ପାଇଲେ କାହିଁକି ସେ ନିଆଁ ଅବସ୍ଥାରେ ଆଉ କିଏ ପଶି ପାଇଲୁନି କାଢି ପାଇଲେ ସେ ଟାଙ୍କିଟା ଫାଟିଗଲା ଥିଲେ ଲୋକ ଭୟ କରିଲେ ସେ ଭିତରେ ଆଉ ପଶି ପାଇଲେନି ଦମକଳ ବାହିନୀ ଆସିଥିଲା କେମିତି ନିଆଁ ଦେବା କେତେ ବର୍ତ୍ତମାନ ଘର ନାହିଁ ଚଳିବ କେମିତି ରହିବ କେମିତି ବର୍ଷା ଦିନ ପୁଣି ବର୍ଷା ଦିନ ଯେ କେମିତି ରହୁ ଆମେ କେମିତି ଚଳୁ ଲୁଗାପଟା ନାହିଁ କିଛି ବସ୍ତ୍ର ସହ ସରିଲା ଖାଇବା ଚାଞ୍ଚିଆ ସରିଗଲା ଆମେ ଯିବୁ କୁଆଡେ ଆମେ ଆସରେ ନାହିଁ ଆମକୁ ଘରୁ ବାହାର କଲେ ଆମକୁ ଅଗ୍ନି ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡେ ନିହାତି ରୂପେ ଘରେ ଗୋଟେ ପ୍ରକାର ସମସ୍ତେ ଶୋଇଥିଲେ ପାଖାପାଖି 3ଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଆମ ପାଖରେ ଘର କ'ଣ କହିବା ଯେ କେମିତି ଘର ପୋଡ଼ିଲା କ'ଣ କ୍ଷତି ହେଇଛି ଆପଣଙ୍କର ଶୋଇଥିଲୁ ନିଆଁ ବାହାରିଲା ସେ ଗ୍ୟାସ ଟାଙ୍କି ପୋଡ଼ିଲା ଗ୍ୟାସ ଟାଙ୍କି ଫାଟିଗଲି ଗୋଟେ ସବୁ ଯାକ ଜଳିଗଲା କିଛି କାହାର କ୍ଷତି ହେଇନି କିଛି କ୍ଷତି ହେଇନି ଜିନିଷପତ୍ର ସବୁ କ୍ଷତି କନା ଟିକେ ହେଲେ ତ କାଢିନୁ ଆଉ କନା ଟିକେ କାଢିଥିଲେ ମଧ୍ୟ କୋଉ ବଦଳନ୍ତୁ ଯୋଉ କନାଟା ପିନ୍ଧିଲୁ ସମ୍ପତ୍ତି ଯାହା ଥିଲା ଯାହା ସବୁ ଜଳିଲା ଆଉ କ'ଣ କରୁ
ନିହାତି ଭାବେ ଯଦି କହିବା ଯଦି ଗୋଟେ ପ୍ରକାର ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସାଇ ପଡ଼ିଶା ଗ୍ରାମବାସୀ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଥିଲେ ନିଆଁକୁ କେମିତି ଆୟତ୍ତ କରିବା। ଅନ୍ୟପଟେ ଯଦି କହିବା ଦମକଳ ବାହିନୀ ମଧ୍ୟ ଗୋଟେ ପ୍ରକାର 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସମ୍ପୂର୍ଣ୍ଣ ନିଆଁକୁ ମଧ୍ୟ ଆୟତ୍ତ ଏବେ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି ବାରି ଘର ଯେପଟ ରହିଛି ସେ ଯେଉଁ ଏପଟେ ଆମେ ଦେଖୁଛେ ଦାଣ୍ଡପଟ ଘର ଏବେ ବାରି ଘରେ ମଧ୍ୟ ନିଆଁ କିଛି କିଛି କୁହୁଳୁଛି ଏବେ ମଧ୍ୟ ସେ କୁହୁଳିବା ନିଆଁ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଯେଉଁ ଚାଳ ଛପର ଘର ଥିଲା ସେମାନଙ୍କର ସମସ୍ତଙ୍କର ଗୋଟେ ପ୍ରକାର ଭସ୍ମୀଭୂତ ହୋଇଯାଇଛି ପାଉଁଶ ହୋଇଯାଇଛି ଯଦି କହିବା ଏବଂ ଘରେ ଯେଉଁ ଆସବାବପତ୍ର ଥିବା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି।